ଆଜିର କଥାବସ୍ତୁ ହେଉଛି ହନୁମାନଙ୍କ ଉପରେ। ସଙ୍କଟ ମୋଚନ ହନୁମାନଙ୍କୁ କିଏ ବା ନ ଜାଣିଛି। ଆଜି ଆମେ ଆଲୋଚନା କରିବା ହନୁମାନଙ୍କ ରହସ୍ୟ ବିଷୟରେ, ଯାହାକି ଅଧିକାଂଶ ଲୋକ ଜାଣିନଥିବେ। ସଙ୍କଟ ମୋଚନ ହନୁମାନ ତାଙ୍କ ମାତାଙ୍କ ଅଭିଶାପ ଭଙ୍ଗ କରିବା ପାଇଁ ଜନ୍ମ ହୋଇଥିଲେ। ହଁ ଆଜ୍ଞା, ଏହା ସତ୍ୟ ଅଟେ। ମାତା ଅଞ୍ଜନୀଙ୍କ ଉପରେ ଏକ ଅଭିଶାପ ପଡ଼ିଥିଲା, ଯାହାକି ପୁତ୍ର କିମ୍ବା ପୁତ୍ରୀ ପ୍ରାପ୍ତ କରିପାରିବେ ନାହିଁ। ଏଣୁ ମାତା ଅଞ୍ଜନୀ ଶିବଙ୍କ ଘୋର ତପସ୍ୟା କରି ଏକ ପୁତ୍ର ପ୍ରାପ୍ତ କରିଥିଲେ। ସେ ହେଉଛନ୍ତି ହନୁମାନ, ଯିଏକି ଶିବଙ୍କ 11ତମ ରୂପ। ରାମଭକ୍ତ ହନୁମାନ ଓ ରାମଚନ୍ଦ୍ରଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ହଁ ଆଜ୍ଞା, ଗୋଟେ ଦିନ ଭଗବାନ ରାମଙ୍କ ଗୁରୁ ବିଶ୍ୱାମିତ୍ର କିଛି କାରଣରୁ ହନୁମାନଙ୍କ ଉପରେ ରଗିଯାଇ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ରାମଚନ୍ଦ୍ରଙ୍କୁ କହିଲେ। ରାମଚନ୍ଦ୍ର ଗୁରୁଙ୍କ କଥା ମାନି ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସ୍ୱୀକାର କଲେ। ଏହାପରେ ରାମଚନ୍ଦ୍ର ନିଜ ଧନୁରୁ ବାଣ ଚଳାଇଲେ, କିନ୍ତୁ ହନୁମାନ ଗୋଟିଏ ଜାଗାରେ ବସି ରହି ରାମ ନାମ ଜପ କଲେ, ଯାହାଦ୍ୱାରା କି ରାମଙ୍କ ପଟୁ ଆସୁଥିବା ସମସ୍ତ ବାଣ ନଷ୍ଟ ହୋଇଯାଉଥିଲା। ସୀତାମାତା ଶ୍ରୀ ରାମଚନ୍ଦ୍ରଙ୍କ ଆୟୁଷ ବଢ଼ାଇବା ପାଇଁ ତାଙ୍କ ସିନ୍ଥିରେ ସିନ୍ଦୁର ଲଗାଉଥିଲେ। ହନୁମାନ ଯେବେ ଏକଥା ଜାଣିଲେ, ସେ ସମସ୍ତ ଶରୀରରେ ସିନ୍ଦୁର ବୋଳି ହୋଇଗଲେ ତାଙ୍କ ପ୍ରଭୁଙ୍କ ଆୟୁଷ ବଢ଼ାଇବା ପାଇଁ। ହନୁମାନଙ୍କ ନାମ କାହିଁକି ହନୁମାନ ହୋଇଛି? ହନୁମାନଙ୍କ ଆକାର ବଡ଼ ହୋଇଥିବାରୁ ହନୁମାନଙ୍କ ନାମ ହନୁମାନ ହୋଇଛି। ଯେବେ ଲଙ୍କାକାଣ୍ଡ ଆରମ୍ଭ ହେଲା, ସେ ସମୟରେ ହନୁମାନ ହିମାଳୟ ଯାଇ ନିଜ ନଖ ସାହାଯ୍ୟରେ ପଥର ଉପରେ ପ୍ରଥମେ ମହାଭାରତ ଲେଖିଥିଲେ। ଋଷି ବାଲ୍ମୀକି ଏକଥା ଶୁଣି ବହୁତ ନିରାଶ ହୋଇପଡ଼ିଲେ। ତେଣୁ ହନୁମାନ ସେହି ପଥରଟିକୁ ନେଇ ସମୁଦ୍ରରେ ଫୋପାଡ଼ି ଦେଲେ। ଆପଣମାନେ ଜାଣିଛନ୍ତି କି ହନୁମାନ ବ୍ରହ୍ମଚାରୀ ମଧ୍ୟ ତାଙ୍କର ଏକ ପୁତ୍ର ଥିଲା? ହଁ, ଏହା ସତ୍ୟ ଥିଲା। ହନୁମାନ ଯେବେ ଲଙ୍କା ଗମନ କଲେ, ସେ ସମୟରେ ତାଙ୍କ ସହିତ ବହୁତ ରାକ୍ଷସ ଭେଟିଥିଲେ ଓ ସେମାନଙ୍କ ସହିତ ଯୁଦ୍ଧ କରି ହନୁମାନ ବହୁତ ଥକି ଯାଇଥିଲେ। ଫଳରେ ତାଙ୍କ ଦେହରୁ ଠୋପାଏ ଝାଳ ଖସି ଗୋଟିଏ ମଗରର ପାଟିରେ ପଡ଼ିଯାଇଥିଲା। ଏହାପରେ ଜନ୍ମ ନେଇଥିଲା ହନୁମାନଙ୍କ ପୁତ୍ର, ଯାହାର ନାମ ଥିଲା ମକରଧ୍ୱଜ। ଆପଣମାନଙ୍କୁ ତ ମହାଭାରତର ସେ ପର୍ଯ୍ୟାୟ ମନେ ଥିବ, ଯେଉଁଥିରେ କି ଭୀମ ଏକ ବାନର ସହିତ ଯୁଦ୍ଧ କରୁଥିବେ। ଯୁଦ୍ଧ ପରେ ଜଣାପଡ଼ିଲା କି ସେ ବାନର ଆଉ କେହି ନୁହଁ, ସେ ହେଉଛନ୍ତି ସଙ୍କଟ ମୋଚନ ହନୁମାନ। କ'ଣ ଆପଣମାନେ ଜାଣିଛନ୍ତି କି ହନୁମାନ ଏବଂ ଭୀମ ଦୁଇ ଭାଇ ଥିଲେ? ହଁ, ଏହା ସତ୍ୟ ଅଟେ। କାରଣ ହନୁମାନଙ୍କ ବାପା ହେଉଛନ୍ତି ପବନ ଏବଂ ଭୀମଙ୍କ ବାପା ହେଉଛନ୍ତି ପବନ। ଗୋଟେ ଦିନ ମାତା ସୀତା ହନୁମାନଙ୍କ ଉପରେ ଖୁସି ହୋଇ ତାଙ୍କୁ ଏକ ସୁନାର ଉପହାର ଦେଲେ, କିନ୍ତୁ ସେ ସୁନାର ଉପହାରକୁ ହନୁମାନ ଗ୍ରହଣ କଲେ ନାହିଁ। ସୀତାମାତା ରାଗି ଯାଇ ପଚାରିଲେ, ଏହାର କାରଣ କ'ଣ? ହନୁମାନ ସାଥି ସାଥି ଛିଡ଼ା ହୋଇ ତାଙ୍କ ଛାତି ଚିରି ଦେଖାଇଦେଲେ କି ତାଙ୍କ ଛାତିରେ କେବଳ ରାମ ବାସ କରନ୍ତି। ଏକଥା ଯେବେ ରାମ ଜାଣିଲେ, ହନୁମାନଙ୍କ ଉପରେ ବହୁତ ଖୁସି ହେଲେ ଏବଂ ତାଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଅଧିକ ନିବିଡ଼ତା ହୋଇଗଲା। ରାମଙ୍କ ଦେହାନ୍ତର ସମୟ ଆସିଗଲା। ଶ୍ରୀ ରାମଚନ୍ଦ୍ର ଜାଣିଥିଲେ ଯେ ଏକଥା ହନୁମାନ ଜାଣିଲେ ନିଶ୍ଚୟ ପୃଥିବୀକୁ ଧ୍ୱଂସ କରିଦେବେ। ତେଣୁ ରାମଚନ୍ଦ୍ର ବ୍ରହ୍ମାଙ୍କ ସାହାଯ୍ୟ ନେଇ ହନୁମାନଙ୍କୁ ପାତାଳ ପଠାଇଦେଲେ ଏବଂ ନିଜର ଦେହାନ୍ତ କଲେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ। ଏହିଭଳି ରହସ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ପୁରାଣ କଥା ଏବଂ ଆମରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଥାଉ, ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।